ଆଜି ବିଜେପି ଅଭିଯୋଗ କରିଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି 2000 ମସିହାରୁ ଏଇ ଅଭିଯୋଗ ଚାଲିଛି। ବିଜେପି ବିଜେଡ଼ି ଯେତେବେଳେ ସରକାର ଥିଲେ ଏଇ ଅଭିଯୋଗ କରୁଥିଲେ, ଏଇନା 10 ବର୍ଷ କାଳ ବିଜେଡ଼ି କରୁଛି, ପୁଣି ଏବେ ବିଜେପି ଅଭିଯୋଗ କରୁଛି। ଏ ଅଭିଯୋଗ ଏମିତି ଏଇଟା ପୁରୁଣା ରେକର୍ଡ଼ ବାଜୁଛି, ଏଇଟା ଇଏ ଅଭିଯୋଗର କୌଣସି ସତ୍ୟତା ନାହିଁ କି ଏଇଟା ଅବାସ୍ତବ କଥା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ସ୍ଥାନୀୟ ବିଧାୟକଙ୍କର ଯଦି ଆମେ କହିବା, ହୁକେପୁର ଫାର୍ମ ହାଉସ୍ରେ ଯେଉଁ ଗୋଚର ଜମି ଏବଂ ନଳା ଜମିକି ସେ ମାଡ଼ିଥିଲେ, ଆପଣ ବିଚାରଧୀନ ଅବସ୍ଥା ଭିତରେ ଯଦି ଆମେ କହିବା କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଏବେ କାହିଁକି ନୀରବ ରହିଛନ୍ତି? ଶୁଣନ୍ତୁ, ମୁଁ ତ ଗୋଟିଏ କଥା ହେଉଛି, ସିଏ ଯେତେବେଳେ ଚକବନ୍ଦୀ ସରିଲା, ପୋଡ଼ାଗୁଣୁ ମୌଜା ଏବଂ ପାଣିଦୋଳ ମୌଜାର ଶେଷରେ, ଏପଟୁ ଗଲାବେଳକୁ ଶେଷ, ସେପଟୁ ଗଲାବେଳକୁ ଶେଷ, ଚକନାଳୀ ସେପଟୁ ଆସିଛି, ଚକନାଳୀ ଏପଟୁ ଆସିଛି, ରାସ୍ତା ଏପଟୁ ଯାଇଛି, ସେପଟୁ ଆସିଛି, ସେଇଟାକୁ ସିଏ ବାଉଣ୍ଡରୀ କଲାବେଳେ ସେଇଟାକୁ କରିଦେଇଛନ୍ତି। ତେଣୁ ମୁଁ ସେଇଟାକୁ ଅଭିଯୋଗ କଲି, ମୁଁ ତ ଅଭିଯୋଗ କଲି ବର୍ତ୍ତମାନ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ପାଖରେ, ସିଏ ତ ଜିଲ୍ଲାପାଳଙ୍କ ପାଖକୁ ଆସିଛି ଇଏ କରିବା ପାଇଁକି, ବିଚାର କରିବା ପାଇଁ। ଇଏ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ 20 ବର୍ଷ ହେଲା? ଆଜି ଏ ଅଭିଯୋଗଟା କାହିଁକି କଲେ? 20 ବର୍ଷ ହେଲା କୁଆଡ଼େ ଯାଇଥିଲେ? ସେତେବେଳେ ଏକାଠି ଥିଲେ, ସେତେବେଳେ ବର୍ତ୍ତମାନ ଆଜ୍ଞା ଅଭିଯୋଗ ଆସିଛି, ଆପଣ ନିଜଗଡ଼ କୃଷି ମଧ୍ୟରେ 25 ଏକର ଜମିକୁ ନିଜ ନାଁରେ, ନିଜ ବନ୍ଧୁମାନଙ୍କ ନାଁରେ। ବନ୍ଧୁ ବୋଲେ କ'ଣ? ମୁଁ ପଚାରୁଛି, ଆପଣ ବନ୍ଧୁ କ'ଣ? ମୁଁ ପୁରା କହିଲି, ମୁଁ କହିଲି ମୋର ବନ୍ଧୁ, ମୋ ଭାଇ ବିବାହ ହେଇଛି ଖୋର୍ଦ୍ଧାରେ, 90 ମସିହାରେ ବିବାହର ହେଲା, କିନ୍ତୁ ଯାହାଙ୍କ ଝିଅକୁ ବିବାହର ହେଲା ସିଏ 1979 ମସିହାରେ ଏଠି ତହସିଲରେ ରେକର୍ଡ଼ କରୁଛନ୍ତି। ସିଏ ତ ଖୋର୍ଦ୍ଧାର ଲୋକ, ସିଏ ଏଠି 79 ମସିହାରେ ରେକର୍ଡ଼ କଲେ, ମୁଁ କ'ଣ ମୋ ଝିଅକୁ ମୋ ଭାଇକି ବାହା କରିବି ବୋଲି ସିଏ ଜାଣିଥିଲେ ନା? ମୁଁ ଜାଣିଥିଲି ୟାଙ୍କୁ 11 ମସିହା ପୂର୍ବରୁ ଇଏ ମୋ ଭାଇକି ବାହା କରିବି? ଏଗୁଡ଼ା ସବୁ ଅବାସ୍ତବ କଥା ନୁହଁ। ସୁଦ୍ଧା କିନ୍ତୁ ଆପଣଙ୍କର ସେଇ ପ୍ରୟାସ ଜାରି ରହିଛି କି ନିରୀହ ଲୋକମାନଙ୍କର ଜଳସେଚନ ପାଇଁ ଯେଉଁ ଅସୁବିଧା ରହୁଛି, ଏବେ ମଧ୍ୟ ସେଇ ନ୍ୟାୟ ବ୍ୟବସ୍ଥା ପାଇଁ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ସମୂହଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ସରକାରଙ୍କର ସମ୍ପତ୍ତି ଦୃଷ୍ଟିରୁ ମୁଁ ଯେତେବେଳେ ଯେଉଁ ଅବସ୍ଥାରେ ଯାହା ଦରକାର ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଆସନ୍ତୁ, ଯେଉଁମାନେ ଯେଉଁ ବିଜେପି କଥା କହୁଛନ୍ତି ସେମାନେ ଆସୁନାହାନ୍ତି, ମୋ ସାଥିରେ ସାମିଲ ହେଇକି ଆସନ୍ତୁ, ମୁଁ ବି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ଯଦି ସିଏ କହୁଛନ୍ତି ମୋ ସମ୍ପତ୍ତି ମୁଁ ହଡ଼ପ କରିନେଇଛି, ତାହେଲେ ମୋତେ ଏଠି ଦେଖେଇ ଦେଇପାରିବେ ଯେ 41 ସମ୍ପତ୍ତିରୁ 41 ସମ୍ପତ୍ତି ଯଦି ମୋର, ମୋ ବନ୍ଧୁ ପିତାଙ୍କ ନାଁରେ ଯାଇକି ମୁଁ ହଡ଼ପ କରିଛି, ସେଥିରୁ 1 ଏକର 48 ସମ୍ପତ୍ତି ରେଜିଷ୍ଟ୍ରି କଲେ କେମିତି? ସିଧାସଳଖ କାହାକୁ ଆପଣ ପ୍ରଶ୍ନ କରିବେ? ମୁଁ ପ୍ରଶ୍ନ କରିବି ଯିଏ ବର୍ତ୍ତମାନ ଯାହାକୁ ଏଇଠି ଦଳୀୟ ଲିଡର କରିଛନ୍ତି, ତାଙ୍କର ନେତୃତ୍ୱ ଦେଇଛନ୍ତି ବିଜେପିର, ଯିଏ ଗୋଲଖବାବୁଙ୍କୁ ଇଏ ତଥ୍ୟ ଦେଉଛି। ଗୋଲଖବାବୁଙ୍କୁ ଏତିକି ପଚାରିବା ପାଇଁ ଚାହେଁ ଯେ ଗୋଟିଏ କଥା ହେଉଛି, ସେ ଓଲୁଅ କଥାରେ ବଣଭୁଆ ବାହି ହୁଅନ୍ତୁ ନାହିଁ, କାରଣ ସିଏ ଗୋଟିଏ ଛତା ପାର୍ଟିର ଲୋକ, ବିଜେଡ଼ିରେ ଥିଲା, କଂଗ୍ରେସକୁ ଆସିଲା, ସ୍ୱାଧୀନକୁ ଗଲା, ପୁଣି କଂଗ୍ରେସକୁ ଆସିଲା, ପୁଣି ନା ବିଜେପି, ଯଦି ବିଜେପି ଟିକେଟ୍ ନେବ ପୁଣି କେଉଁ ଦଳକୁ ପଳେଇ ଆସିବ, ତାର କିଛି ଇଏ ନାହିଁ। ତାହା କଥା ଶୁଣିକି ଇଏ କାହିଁ ଇଏ ହେଉଛନ୍ତି ପାଗଳ, ଯାଇକି ଇଏ ୟାଙ୍କୁ ହଳଦିଆ କୋମଳ ହେଇଗଲାଣି। ତାଙ୍କରି ସମ୍ପର୍କୀୟ ବି ଗୋଚର, ଯଦି ସେଇଟା ଆପଣଙ୍କର ମତ ଆମେ ଯାହା ଅନୁମାନ କରିଥିଲୁ, ଯଦି ସେ ଗୋଚର ସମ୍ପତ୍ତି ହେଇଥାଏ ସେଥିରୁ କାହିଁକି 1 ଏକର ସେଇ ବିଜେପି ପ୍ରାର୍ଥୀ ଆଶିତ ପଟ୍ଟନାୟକଙ୍କର ରିଲେସନ୍ ଜଣେ ରେଜିଷ୍ଟ୍ରି କରିଛନ୍ତି ବୋଲି ଆପଣ ସଂଗୀନ? ଆଶ୍ରିତ ପଟ୍ଟନାୟକ ନିଜେ ରେଜିଷ୍ଟ୍ରି କରିଛନ୍ତି, ତାଙ୍କର ରିଲେଟିଭ୍ ନୁହଁ। ନିଅନ୍ତୁ, ମୁଁ ଆପଣଙ୍କୁ ଦେଉଛି ଏ 41 ସମ୍ପତ୍ତିରୁ 41 ଯେଉଁ 21 ଏକର 48 ସେ ସମ୍ପତ୍ତିରୁ 1 ଏକର 48 ରେଜିଷ୍ଟ୍ରି କରିଛନ୍ତି। ନିଅନ୍ତୁ, ତାଙ୍କୁ ପଚାରିବେ, ଗୋଲଖବାବୁଙ୍କୁ ପଚାରିବେ, ଇଏ ପ୍ରଶ୍ନର ଉତ୍ତର ଦେବେ। ତାପରେ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି, ସେ ତାଙ୍କରି ମଉଦା, ସେଇ ଯେଉଁ ଆଶ୍ରିତ ପଟ୍ଟନାୟକ, ତାଙ୍କ ଗାଁ କମାକନ୍ତିଆ, କମାକନ୍ତିଆରେ 8 ଏକର 64 ସମ୍ପତ୍ତି ତାଙ୍କ ବାପା ଅନାବଧି ସମ୍ପତ୍ତିକି ତାଙ୍କ ନାଁରେ ରେକର୍ଡ଼ କରିଛନ୍ତି। 1927 ସାଲରେ ଅନାବଧି ଥିଲା, 66ରେ ତାଙ୍କ ନାଁରେ କଲେ, ଚକବନ୍ଦୀରେ ତାଙ୍କ ନାଁରେ କଲେ, ଏ ପ୍ରଶ୍ନର ଉତ୍ତର ଦେବେ। ନିଅନ୍ତୁ, ଏ ଯୋଡ଼େ ପ୍ରଶ୍ନର ଉତ୍ତର ଦେବେ ଗୋଲକ ଅଭିଯୋଗକୁ ଆପଣ ଖଣ୍ଡନ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ? ମୁଁ ନିର୍ଦ୍ଦୋଷ, ମୋର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ମୁଁ ପୁରା କହିଲି, ଯଦି ଗୋଲଖବାବୁଙ୍କର ସତ୍ସାହସ ଅଛି ମୋତେ, ମୁଁ କେଉଁଠି ଦଲିଲ କିମ୍ବା କୌଣସି କାଗଜପତ୍ର କି ଠୋସ୍ ପ୍ରମାଣ ଅଛି ଯଦି ମୋତେ ଦେଖେଇଦେବେ, ମୁଁ ଆଜି ସେଇ ମୁହୂର୍ତ୍ତରେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ନହେଲେ ନ ଦେଖେଇ ପାରିଲେ ସେ ଗୋଲଖବାବୁ ରାଜନୀତିରୁ ସନ୍ନ୍ୟାସ ନେବେ? ମୁଁ ତାଙ୍କୁ ଏଇ ପ୍ରଶ୍ନ ପଚାରିକି ଏ ମିଡ଼ିଆ ମାଧ୍ୟମରେ ତାଙ୍କୁ ପଚାରିବା ପାଇଁ ଚାହେଁ। ମହାରଥୀ ଯେଉଁ ଜମି ହଡ଼ପ କରିଛନ୍ତି ବୋଲି କହୁଛନ୍ତି ଆପଣ, ତାଙ୍କ ସେ ବାବଦରେ କୋର୍ଟର ସମ୍ମୁଖୀନ ହୋଇଥିଲେ କି କେଉଁଠି ଆଇନ ଇଏ କରିଥିଲେ? ଶୁଣନ୍ତୁ, 2015 ମସିହାରେ ମୁଁ ମହାରଥୀ ବାବୁଙ୍କୁ ଯେଉଁ କଥାଟି କହିଲି, ତାଙ୍କର ସେ ବାଉଣ୍ଡରୀ କରିଥିଲେ, ସେ ବାବଦରେ ମୁଁ ହାଇକୋର୍ଟକୁ ଯାଇଥିଲି।
ହାଇକୋର୍ଟ କହିଥିଲେ ଯେ ମାନ୍ୟବର ଜିଲ୍ଲାପାଳଙ୍କୁ ସେ କହିଦେଇଥିଲେ ଦୁଇ ମାସ ଭିତରେ ଏହାର ଏହାକୁ ବିଚାର କରିବା ପାଇଁ, ଦୁଇ ମାସକୁ ଷୋହଳ ମସିହାକୁ ଦୁଇ ମାସକୁ ଆସି ଚାରି ବର୍ଷ ହେଇଗଲା, ସେଥିରେ ମୋର କ'ଣ କରିବାର ଅଛି, ମୁଁ କ'ଣ କିଛି କରିପାରିବି? ରାଜନୀତି କ୍ଷେତ୍ରରେ ଫସେଇ ଦିଆଯାଉଛି, ଦିଆଯାଇଛି, ଦିଆଯାଉଛି, ଦିଆଯାଉଥିବ, ଆଉ ନହେଲେ ମୋତେ କାହିଁ, ମୋତେ କାହିଁକି ଆପଣ କ'ଣ ମୁଁ ଦୋଷ କରିଥିଲି ମୋତେ ଦୁଇ ବର୍ଷ ଜେଲ୍ ଭିତରେ ରଖିଲେ ଇଲେକ୍ସନ୍ ପୂର୍ବରୁ? କାହିଁକିନା ମହାରଥୀ ବାବୁ ଜାଣିଛନ୍ତି, ଯିଏ ଇନା ବର୍ତ୍ତମାନ ବିଜେପି ଦଳର ଯିଏ ନେତୃତ୍ୱ ସେ ଜାଣିଛନ୍ତି, କେଦାର ସାମନ୍ତରେ ରହିଲେ ଆମେ କେହି ଇଏ କରିପାରିବୁ ନାହିଁ, ସେ ଯାହାକୁ ଚାହିଁବେ ତାକୁ ଜିତେଇ ଦେବେ, ନହେଲେ ସେ ନିଜେ ଜିତିଯିବେ, ତେଣୁ ସେ ମୋତେ ଉଭୟ ଲାଗିକି ଭିତରେ ଭର୍ତ୍ତି କଲେ। ସଞ୍ଚକତା କ'ଣ, ଅଣାଅଶୀ ମସିହାରେ କରିଛି, ସଞ୍ଚକତା କ'ଣ, ସେ ପୁରା ଅଣାଅଶୀ ମସିହାରେ ରେକର୍ଡ କରିଛନ୍ତି, ଆଉ ଚଞ୍ଚକତା କ'ଣ, ଯଦି ସେଇ ଛୟାନବେ ମସିହାରେ କ'ଣ ଚଞ୍ଚକତା ହେଇଥାନ୍ତା, ସେଟା ହେଇଥାନ୍ତା, ଅଣାଅଶୀ ମସିହାରେ ସେ ରେକର୍ଡ କରିଛନ୍ତି। ଆଉ ସରକାରଙ୍କ 5T କାର୍ଯ୍ୟକ୍ରମ ବର୍ତ୍ତମାନ କେମିତି ଚାଲିଛି? କି 5T, ଖାଲି ଖାଲି 5T ନ, ଖାଲି ଟେନସନ୍, ଖାଲି ଟେନସନ୍।